ନବରଙ୍ଗପୁର ଜିଲ୍ଲା ମଞ୍ଚା ଗାଁ ଲୋକଙ୍କ ପାଣି ସମସ୍ୟା, ନଦୀ ପାଣି ପାଲଟିଛି ସାହା ଭରସା। ସରପଞ୍ଚ କହିଲେ ଖୁବ୍ ଶୀଘ୍ର କରାଯିବ ସମାଧାନ। ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ, ଦେଶ ପ୍ରତି ଥିବା ନିଜର ଦାୟିତ୍ୱବୋଧକୁ ତୁଲାଇବା ଉପରେ ଅତିଥିଙ୍କ ଗୁରୁତ୍ୱ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଜୀବନ ଜୀବିକା ପାଇଁ ରାସ୍ତାରେ ଗଡ଼େ ଭଙ୍ଗା ସାଇକେଲ ରଚକ, ପରିଣତ ବୟସରେ ବି ସଂଘର୍ଷ କରିଚାଲିଛନ୍ତି ରେମୁଣା ଅଞ୍ଚଳର ମନୋରଞ୍ଜନ।